ସହରାଞ୍ଚଳର ଉଠା ଦୋକାନୀଙ୍କୁ ମିଳିବ କୋଭିଡ ସହାୟତା। 26,29,71,000 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 87,657 ଜଣ ଉଠା ଦୋକାନୀ। ଦେଶର 201 ସିଏନଜି ଷ୍ଟେସନର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ଆରମ୍ଭ ହେଲା 11 ସିଏନଜି ଷ୍ଟେସନ। ଖୋର୍ଦ୍ଧା ଭୁବନେଶ୍ୱରରେ 7 ଓ କଟକ ଜିଲ୍ଲାରେ 4 ସିଏନଜି ଷ୍ଟେସନର ଶୁଭାରମ୍ଭ। କୋରାପୁଟ କୋଭିଡ କେୟାର ସେଣ୍ଟରରୁ ଆସିଲା ସାଂଘାତିକ ଦୃଶ୍ୟ। ହସ୍ପିଟାଲ ପରିସରରେ ଫିଙ୍ଗା ଯାଉଛି ରୋଗୀଙ୍କ ବ୍ୟବହୃତ ମାସ୍କ, ପିପି କିଟ୍ ଓ ଖଲି ପତ୍ର। ଅଧିକାରୀ କହିଲେ ବର୍ଜ୍ୟବସ୍ତୁ ଫୋପାଡ଼ିବାକୁ କରାଯାଉଛି ବ୍ୟବସ୍ଥା। କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତରେ କେନ୍ଦ୍ରୀୟ ଟିମ୍। ବାତ୍ୟା ଏୟସ୍ରେ କେତେ ହୋଇଛି କ୍ଷତି ଆକଳନ କରୁଛନ୍ତି 7 ଜଣିଆ ଟିମ୍। ଚାଷୀଙ୍କ ସହ ଆଲୋଚନା କରିବା ସହ କ୍ଷେତ ବୁଲି ଦେଖିଲେ ଅଧିକାରୀ। ଘର ଭଡ଼ାକୁ ନେଇ ଉଗ୍ର ହେଲା ବିବାଦ। ମାନବିକତା ଭୁଲିଗଲେ ଘର ମାଲିକ। ଅନୁଗୁଳ ତାଲଚେର ବ୍ଲକ ବାଘମରାରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଟେଣ୍ଟ ତଳେ ରହିଲେ ନିରାଶ୍ରୟ। ଏବଂ 63 ଦିନ ପରେ ଦେଶରେ 1,00,000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 86,498 ନୂଆ ପଜିଟିଭ। ରାଜ୍ୟରେ ବି କମୁଛି କରୋନା। ଦିନକରେ 5,896 ନୂଆ ଆକ୍ରାନ୍ତ।